ଆମ କମିଟି ବହୁତ ଭଲରେ ଚାଲିଥିଲା, କିନ୍ତୁ ଏ ବର୍ଷ କିଛି ଦୁଷ୍ଟ ଲୋକ, ଏ ଖଳ ପ୍ରକୃତି ଲୋକ ଆଜି ଏ ପୂଜାଟିକି ଏଭଳିଆ ପରିସ୍ଥିତିରେ ପହଞ୍ଚେଇଛନ୍ତି, ଯାହାକୁ ଆମକୁ କୋର୍ଟକୁ ଯିବାକୁ ପଡ଼ିଲା। ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ପରିସ୍ଥିତି ନେଇ ଗତି କରୁଛୁ ବର୍ତ୍ତମାନ। ଯୋଉ ଝାରପଡ଼ା ଦୁର୍ଗା ପୂଜା ସମିତି ସ୍ୱତନ୍ତ୍ର ପ୍ରେସ୍ ମିଟ୍ ହୁଏ ଆମରି ଦୁର୍ଗା ପୂଜା ସମିତିରେ, ଆମେ ଆଜି ଅନ୍ୟତ୍ର ସେଠି ସମିତିରେ ଅନ୍ୟତ୍ର ଜାଗାରେ ଆମେ ପ୍ରେସ୍ ମିଟ୍ କରୁଛୁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଦୁଃଖର ବିଷୟ ହେଉଛି ଏଇଥିପାଇଁ, ଆମେ 2011 ମସିହାରେ ପୂଜା ଆରମ୍ଭ କରିଥିଲୁ। ଏ ବର୍ଷକୁ ମିଶେଇକି ଆମର 15 ବର୍ଷରେ ପଦାର୍ପଣ କରୁଛି ପୂଜା ସମିତି। ଆଉ ଆମ ପୂଜା ସମିତି ଆପଣମାନଙ୍କ ଦ୍ୱାରା ପ୍ରସାର ପ୍ରଚାରିତ ହେଉଛି। ଆଉ ଆମର ଭଲେଣ୍ଟିୟର୍ସଙ୍କର ଯୋଉ କାର୍ଯ୍ୟକ୍ରମ, ଉପଦେଷ୍ଟା ମଣ୍ଡଳୀ, ଆମ ଅଞ୍ଚଳବାସୀ ସମସ୍ତଙ୍କର ଏ ଯୋଉ ଶୃଙ୍ଖଳିତ କାର୍ଯ୍ୟ, ନିଷ୍ଠାବାନ କାର୍ଯ୍ୟ ଯୋଗୁଁ ଆମେ ବାରମ୍ବାର ପ୍ରଶଂସିତ ହୋଇଛୁ। ଆଉ କମିଶନରେଟ ପୋଲିସ ମଧ୍ୟ ଆମ ଶୃଙ୍ଖଳା କମିଟି ଭାବେ ପ୍ରଶଂସିତ କରିଛନ୍ତି। ଗୋଟେ ଦୁଃଖ ଆଜି ଏତିକି ଲାଗୁଛି, 2024 ମସିହା ପର୍ଯ୍ୟନ୍ତ ଆମ ପୂଜା ବହୁତ ସୁରୁଖୁରୁରେ ଚାଲିଥିଲା, ଆମ କମିଟି ବହୁତ ଭଲରେ ଚାଲିଥିଲା। କିନ୍ତୁ ଏ ବର୍ଷ କିଛି ଦୁଷ୍ଟ ଲୋକ, ଏ ଖଳ ପ୍ରକୃତି ଲୋକ ଆଜି ଏ ପୂଜାଟିକି ଏଭଳିଆ ପରିସ୍ଥିତିରେ ପହଞ୍ଚେଇଛନ୍ତି, ଯାହାକୁ ଆମକୁ କୋର୍ଟକୁ ଯିବାକୁ ପଡ଼ିଲା। ଆଡିସନାଲ ଡିସିଙ୍କ କୋର୍ଟକୁ ଯାଇକି ଆମର ଯୋଉ ମାଗିଥିଲେ, ପ୍ରକୃତରେ କିଏ ପୂଜା କରିବ ଆଉ ଦୁର୍ଗା ପୂଜା ସମିତି କାହାର, ଆମେ ସବୁ ଉପସ୍ଥାପନା କରିଥିଲୁ। ସେଥିପାଇଁ ଆମକୁ ସେମାନେ ଯାଇ ଗୋଟେ ଅଭିଯୋଗ, କିଛି ଲୋକ ଆମ ଗାଁର ଅଭିଯୋଗ କରିଥିଲେ ଏଡିଏମଙ୍କ ପାଖରେ। ଏଡିଏମ ପାଖରେ ଅଭିଯୋଗ ଏଇଆ କରିଥିଲେ ଯେ ଝାରପଡ଼ା ଦୁର୍ଗା ପୂଜା ସମିତିର ଅନିୟମତା ଭିତରେ ଆମର ଯିଏ ସଭାପତି ଅଛନ୍ତି ଶିଖର ଚନ୍ଦ୍ର ଜେନା, ତାଙ୍କ ବିଷୟରେ ବି କହିଥିଲେ। ସେ ତାଙ୍କ ନାଁରେ ବହୁତ କେସ୍ ଅଛି, ସେ ଜେଲ୍ ଯାଇଥିଲେ, ସେ ଜଣେ କ୍ରିମିନାଲ। ତାପରେ ସେ ଇଲେକ୍ସନ ଆମର ଠିକ ହୁଏ ନାହିଁ, ବାଇଲ ଅନୁଯାୟୀ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ, ହିସାବ ପତ୍ରର କୌଣସି ନାହିଁ। ସେ ମନୋଫୁଲି ପ୍ରେସିଡେଣ୍ଟ ଯିଏ ମନୋଫୁଲି କରନ୍ତି, ତାଙ୍କର ଚରିତ୍ର ସଂହାର କରୁଥିଲେ। ଯେତେବେଳେ ଆମ ପାଖକୁ ସଡନ ଗୋଟେ, ଆମେ ପ୍ରସ୍ତୁତ ହୋଇଥିଲୁ ପୂଜା ପାଇଁ, ଯେତେବେଳେ 3 ମାସ ପୂର୍ବରୁ ଯେତେବେଳେ ଚିଠି ଆସି ପହଞ୍ଚିଲା ଆମ ପାଖକୁ, ସଭାପତିଙ୍କ ପାଖକୁ, ମୋ ପାଖକୁ, ସେତିକିବେଳେ ଆମେ ଚିନ୍ତା କଲୁ ଇଏ କ'ଣ, କିଏ ଦେଇଛି। ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଆମକୁ ଡିଟେଲ୍ସ କହିଲେ। କହିଲା ପରେ ଆମର ଯାହା ଥିଲା, ଆମ ପ୍ରତ୍ୟେକ ବର୍ଷ ମିଟିଂ ବାଇଲ, ଏଥର ଯେହେତୁ ଆମକୁ ବାରଣ କରାହେଇଛି ସେ ଜାଗାକୁ, 163 ଜାଗା ଉପରେ କରାହେଇଛି, ସେଇଥିପାଇଁ ଆପଣମାନେ ତ ଆମ କମିଟି ହଲରେ କରିବା କଥା, ଏଠିକି ଆମେ କରିଥାନ୍ତୁ। ଏଥର ଅନ୍ୟତ୍ର କରିବୁ, ଆମର ମାଟିକୁ ଅନୁକୂଳ ହବ। କିନ୍ତୁ ଆମ ନାଁରେ, ଦୁର୍ଗା ପୂଜା ସମିତି ନାଁରେ ଆଉ ଗୋଟେ ଇଏ ସେମାନେ ମାଟି ଅନୁକୂଳ କରିକି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ରିସିଭ ସବୁ ଦୁର୍ଗା ପୂଜା ସମିତି ନାଁରେ ପ୍ୟାଡ୍ କରିଛନ୍ତି ଦୁର୍ଗା ପୂଜା ସମିତି, କିନ୍ତୁ ଅରିଜିନାଲ ଦୁର୍ଗା ପୂଜା ସମିତି ହଉଛି ଆମର। ଆମର ରେଜିଷ୍ଟର ନମ୍ବର ଏଇଠି ଅଛି, ଆପଣ ସବୁ ଦେଖିବେ। ଆଉ ସବୁ ଜିନିଷ ଆମ ପାଖରେ ପ୍ରସ୍ତୁତ ହେଇକି ଅଛି। ଦରକାର ପଡ଼ିଲେ ଆମେ ଯାହା ଦରକାର ଆମେ କରିବୁ, କିନ୍ତୁ ଆମ କମିଟି କି ଆମର ଅଧିକାର ଆମେ ରଖିବୁ। ଆମେ କରିବୁ, ଅନ୍ୟମାନେ କଣ କରିବେ କଣ ନାଇଁ କରିବେ, କିନ୍ତୁ ଧାରକପଡ଼ା ଦୁର୍ଗା ପୂଜା ସମିତି ଗୋଟିଏ କମିଟି, ଆମେ କରିବୁ। ଆମ ମାଟି ଗୁଣ ଏପର୍ଯ୍ୟନ୍ତ ହେଇନି। ଯେହେତୁ ଏଇଭଳିଆ ପରିସ୍ଥିତି ଗତି କରୁଛୁ, ମାଟି ଅନୁକୂଳ ହେଲା ପରେ ଆମେ କୋଉ ଜାଗାରେ କରିବୁ, ଆମେ ସେଟାକୁ ଡିକ୍ଲେୟାର କରିବୁ। ଗୋଟିଏ ବର୍ଷ କହିବା କଥା, ପୂର୍ବ କମିଟି 70 ବର୍ଷ ତ ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ କରି କମିଟି ହଟେଇ ଦେଇଛି, ତା ସହିତ 1 କୋଟିରୁ ଅଧିକ ଟଙ୍କା ପଞ୍ଚକର୍ମା କରିଛି। ଗୋଟେ 1 କୋଟି ନୁହଁ, 1 ଗୋଟି ବି ତୁଷାରପାତ ହେଇନି। ଯଦି ସେମାନଙ୍କର ଧାରଣା ଥାନ୍ତା ଯୋଉମାନେ କହୁଛନ୍ତି, ତାହେଲେ ସେ ଏକଥା କେବେ ବି କହିନାହାନ୍ତି। ଆମେ ଗୋଟେ ଟଙ୍କା, ଆମେ ଯୋଉ ଭୋଜି କରୁ, ଆମ କଲେକ୍ସନ, ମେମ୍ବର କଲେକ୍ସନ, ଆପଣ ମାନେ ଜାଣିପାରୁଥିବେ। ଇଏ ବସିଛନ୍ତି 92 95 ବର୍ଷର, ଏଠି ଇଏ ବସିଛନ୍ତି 85 90 ବର୍ଷର, ଉଗ୍ରସେନ ଭାଇ ହଉଛନ୍ତି ଗାଁର ମୁରବୀ, ସିଏ ବସିଛନ୍ତି। ଆଉ କାହା ପ୍ରମାଣ ଦେଇଥାନ୍ତୁ? ସେଠି ମଙ୍ଗରାଜର ଯିଏ ପୂର୍ଣ୍ଣଚନ୍ଦ୍ର ଭାଇ, ବୁଢା ମଙ୍ଗରାଜ ଯୋଉ କହନ୍ତି, ସିଏ ଅଛନ୍ତି, ପ୍ରସନ୍ନ ମଙ୍ଗରାଜ, ବାସୁ ସାମନ୍ତରାୟ, ସମସ୍ତେ ଅଛନ୍ତି। ଆଉ କିଏ ରହିବା ଦରକାର? ଆଉ ମୁରବୀ କିଏ? ଆଉ ତ ବହୁତ ମୁରବୀ ଆର ଗାଁରେ ଅଛନ୍ତି, ସମସ୍ତଙ୍କୁ ଡକାଇଦେଲା। ଯିଏ ଆସିଲେ ଆସିଲେ, ଯିଏ ନ ଆସିଲେ। ଆଉ କିଛି ଉପଦେଷ୍ଟା ମଣ୍ଡଳୀର ଆଜି ନାହାନ୍ତି ଆମ ଗହଣରେ, ସେ ଇଏ ପରିତ୍ୟାଗ କରିଛନ୍ତି। ଆମ ରାଜନୈତିକ ଲୋକ ଏଠିକି ଆସନ୍ତି, କିଏ କଣ ଭାବୁଥିବ। ଆମେ ସବୁ ଦଳ ଲୋକଙ୍କୁ ନିମନ୍ତ୍ରଣ କରୁ, ସବୁ ଦଳର ଲୋକ ମଧ୍ୟ ଏଠିକି ଆସନ୍ତି ଆଉ ସମ୍ମାନିତ ହେଇକି ମଧ୍ୟ ଯାଆନ୍ତି। ଆମେ କୌଣସି କହିବୁନି। ଯୋଉମାନେ ରାଜନୀତି ଭାଲି ଭାବିକି ଏ ଜିନିଷ କରୁଛନ୍ତି, ସେ ବିଚାର କରିବେ। ଆଉ ମାଙ୍କ ପାଖରେ ଆମେ ଗୋଟିଏ ପ୍ରାର୍ଥନା କରିବୁ, ଯିଏ ଆମ ଝାରପଡ଼ାକୁ ଛିନଛତର କରୁଛି, ଗୋଟେ ପରିସ୍ଥିତି ଆସିବ। ଝାରପଡ଼ାରେ ଆଜ୍ଞା ବହୁତ ଭଲ ଲୋକ, ବହୁତ ଭଦ୍ର ଲୋକ, ଆଉ ଅଞ୍ଚଳବାସୀ ବହୁତ ଭଦ୍ର ଲୋକ। ଆମେ କାହାକୁ ଇଏ କରିବୁ? କାରଣ ତାଙ୍କୁ ଯୋଗୁ ଆଜି ଏତେ ବାଟକୁ ଯାଇଛି। ଆମେ କାହାକୁ କୌଣସି ଦୂରେଇକି ପୂଜା କରିବାକୁ ଆମେ ଚାହୁଁନୁ। ଯୋଉମାନେ ଆଜି କରୁଛନ୍ତି, ତାଙ୍କ ହୀନ ଚକ୍ରାନ୍ତରେ କରୁଛନ୍ତି। ଆଉ ମା ନିଶ୍ଚିତ ଦେଖେଇବେ। ଯଦି ମା ନ ଦେଖେଇବେ, ତାହେଲେ ଆପଣମାନେ ଯଦି ଜାଣିବେ ଏଇ ହୀନ ଚକ୍ରାନ୍ତର ଶେଷକୁ ଫଳ କଣ ହଉଛି। ଜୟ ଜଗନ୍ନାଥ।